ଭାରତୀୟ ଜନତା ପାର୍ଟି ବହୁତ ରାଜନୈତିକ ଦଳ ଦେଶରେ ଥିଲେ, ଅନେକ ରାଜନୈତିକ ଦଳ ଏବେ ବି ଅଛନ୍ତି। ଗୋଟେ ରାଷ୍ଟ୍ରବାଦୀ ରାଷ୍ଟ୍ରୀୟ ରାଜନୈତିକ ଦଳ ଭାବରେ 1980 ମସିହାରେ, ପୂର୍ବରୁ ଜନସଂଘ ଥିଲା, 1980 ମସିହାରେ ପ୍ରତିଷ୍ଠିତ ହୋଇଥିବା ଏଇ ଦଳଟି ମାତ୍ର 44 ବର୍ଷ ଭିତରେ ଦେଶରେ ସମଗ୍ର ବିଶ୍ୱରେ ସବୁଠାରୁ ବଡ଼ ରାଜନୈତିକ ଦଳ ଭାବରେ ଉଭା ହୋଇଛି। ଆଜି ଦେଶର ଅଧିକାଂଶ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଅଛି। ଲୋକମାନଙ୍କର ଭରସା, ଜନସାଧାରଣଙ୍କର ଭରସା ଏ ଦଳର ନେତା, ଏ ଦଳର ପ୍ରଧାନମନ୍ତ୍ରୀ ତାଙ୍କ ଉପରେ ବହୁ ମାତ୍ରାରେ ଅଛି। ଏଇଟା କେବଳ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଅଛି। ଏଇଟା ହେଉଛି ସବୁଠୁ ଗର୍ବର ବିଷୟ, ଭାରତବର୍ଷ ପାଇଁ ଗର୍ବର ବିଷୟ। ଭାରତବର୍ଷ ଆମ ସେହି ନେତୃତ୍ୱକୁ ନେଇକରି ଆଗକୁ ଯିବ, ବିଶ୍ୱର ଦିଗ୍ଦର୍ଶନ ଦେବ, ଏ ଅପେକ୍ଷା ବି ଅଛି। ଆମେ ଗର୍ବ କରୁଛୁ, ଆମେ ସେହି ଦଳ ଭିତରେ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଅଛୁ। ଏବଂ ଆଜି ଯେଉଁଠି ଯେଉଁ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରାଯାଉଥିଲା, ଭାରତୀୟ ଜନତା ପାର୍ଟି କେବେ ବି ସରକାରକୁ ଆସିପାରିବେ ଏବେ ପ୍ରଶ୍ନ ଉଠୁନି, 100 ବର୍ଷ ପରେ ଆସିବ, ସେହି ଜାଗାରେ ଆଜି ଏମିତି କୌଣସି ଜାଗା ନାହିଁ, କୌଣସି ଗାଁ ନାହିଁ, କୌଣସି ବସ୍ତି ନାହିଁ, କୌଣସି ଯେଉଁଠି ଭାରତୀୟ ଜନତା ପାର୍ଟିର ପ୍ରବେଶ ନାହିଁ ବା ଗ୍ରହଣୀୟତା ନାହିଁ। ଏଇଟା ହେଉଛି ସବୁଠୁ ବଡ଼ କଥା। ଆଜି ପୁରା ପୁରପଲ୍ଲୀରେ ବୁଥ୍ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମକୁ ପାଳନ କରିବା ପାଇଁ ପତାକା ଲାଗିବ, ଏଇଠି କାନ୍ଥ ଲେଖା ହେବ, ସାମାଜିକ ନ୍ୟାୟର କାର୍ଯ୍ୟ ହେବ, ଓବିସି ମୋର୍ଚ୍ଚା ତରଫରୁ ତ 54 ଭାଗ ଓବିସି ବର୍ଗଙ୍କ ଯେଉଁ ଅଧିକାର ସମ୍ପର୍କରେ ଜନଜାଗରଣ ଯାତ୍ରା ଆରମ୍ଭ ହେଉଛି ଆଜିଠୁ, ଯେହେତୁ ସକାଳୁଳି ପ୍ରତିଷ୍ଠା ଦିବସ ବିଜେପିର, ତେଣୁ ଉପରଓଳି ଜନଜାଗରଣ ଯାତ୍ରା ଆରମ୍ଭ ହେଉଛି ଆଜିଠାରୁ, ମାନେ ଚାଲିବ 14 ତାରିଖ ପର୍ଯ୍ୟନ୍ତ ଓବିସି ମୋର୍ଚ୍ଚାର। ଆମେ ଗାଁକୁ ଗାଁ, ଘରକୁ ଘର ଯାଇକି ସେମାନଙ୍କ ସାମ୍ବିଧାନିକ ଅଧିକାର ବିଷୟରେ ତାକୁ ସଚେତନ କରାଇବୁ, ସ୍ୱର ଉଠାଇବାର ବ୍ୟବସ୍ଥା କରିବୁ। ଏବଂ ଏହିପରି ଏଇଭଳି ଭାବରେ ବ୍ୟାପକ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ଆଜି ହାତକୁ ନେଇଛି।